ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାଁ ଅଙ୍କିତା। ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ପରି ଆଜି ମୋର ମର୍ଣ୍ଣିଂରୁ ମୋ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ଆପଣଙ୍କୁ ମୁଁ ଦେଖାଇ ଦେଇଛି। ଏବେ ଟାଇମ୍ 10ଟା ହେଇଛି। ଆମେ ଆଜି ଚେନ୍ନାଇରେ ଗୋଟେ ପରିବା ମାର୍କେଟକୁ ଯାଉଛୁ। ମୁଁ ଭାବିଲି କି ଆପଣମାନଙ୍କୁ କିଛି କିଛି ସୁଟ୍ କରିକି ଦେଖେଇଦେବି। ଆପଣଙ୍କୁ ଏ ମାର୍କେଟ ବହୁତ ଭଲ ଲାଗିବ। ଆପଣ ମୋତେ ନିହାତି ଲେଖି କହିବେ କି ଆପଣମାନଙ୍କୁ ଏମିତି ପରିବା ମାର୍କେଟ ଯାଇକି କିଣାକିଣି କରିବାକୁ ପରିବା ଭଲ ଲାଗେ କି ଲାଗେନି। ଏଇଠି ଦେଖନ୍ତୁ, ଆସିକି ଆମେ ପହଞ୍ଚି ଯାଇଥିଲୁ ସେ ମାର୍କେଟରେ। ମୋ ରୁମ୍ ଠାରୁ ଏ 21 କିଲୋମିଟର ଭିତରେ ଥିଲା। ମୁଁ ଲାଷ୍ଟକୁ ଏ ପରିବା ମାର୍କେଟର ଲୋକେସନ୍ ପକାଇଦେବି। ଯଦି ସେ ଲୋକେସନ୍ ଭିତରେ ଆପଣ ଥିବେ, ତାହେଲେ ନିହାତି ଗୋଟେ ଥର ସେ ମାର୍କେଟ ଆପଣ ଯିବେ। ଏଇଠି ମୁଁ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ଦୁଇ ସାଇଡ଼୍ରେ ବାସ୍ ପରିବା ଅଛି ଆଉ ସବୁ ପ୍ରକାର ଶାଗ ବି ଆପଣଙ୍କୁ ମିଳିଯିବ। ବହୁତ ଫ୍ରେଶ୍ ପରିବା ଏଇଠି ଆପଣଙ୍କୁ ମିଳିବ। ଏଇଠି ଆମେ ଫାଷ୍ଟ ଗାଡ଼ିକୁ ସାଇଡ଼୍ କରିଦେଲୁ, କାରଣ ଆମକୁ ଚାଲିକି ଯିବାକୁ ପଡ଼ିବ ଭିତରକୁ। ଭିତରକୁ ଆପଣ ଗାଡ଼ି ନେଇକି ଯାଇପାରିବେନି, କାରଣ ବହୁତ ଜାମ୍ ଆଉ ଦୁଇ ସାଇଡ଼୍ରେ ବହୁତ ସାରା ପରିବା ଅଛି। ସେଥିପାଇଁ ଆମେ ଚାଲିକି ଯାଇଥିଲୁ, କାରଣ ମୋତେ ବି ଆଜି ଟିକେ ପରିବା ନେବାର ଥିଲା। ତ ଆମେ ସେଥିପାଇଁ ଆଜି ଆସିଥିଲୁ। ଏଇଠି ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ଏଠି କିଛି ଆପଣଙ୍କୁ ଅସୁବିଧା ହେବନି ପରିବା କିଣିବାରେ। ଏଇଠି ମୋ ହଜବେଣ୍ଡ ଯାଇଛନ୍ତି କିଣିବା ପାଇଁ, କାରଣ ଏମାନେ ଆଗରୁ ପରିବାର ପ୍ରାଇସ୍ ପକେଇକି ରଖିଦେଇଛନ୍ତି, ତ ଆପଣଙ୍କୁ କିଛି ଅସୁବିଧା ହେବନି। ଏଇଠି ସେ ମୋତେ ପଚାରୁଥିଲେ କି ମୋ ହଜବେଣ୍ଡ, ଆଉ ତୁମେ କ'ଣ ପରିବା ନେବ କୁହ। ତ ମୁଁ ତାଙ୍କୁ କହୁଥିଲି କି ତୁମେ ଯାହା ତୁମକୁ ଭଲ ଲାଗିବ, ତୁମେ ସେଇ ପରିବାଟା ନେଇଯାଅ। ତ ଏଇଠି ଦେଖେଇଛି ଆପଣଙ୍କୁ ମୁଁ। ଆମେ ଏବେ ସେଇଠୁ ପରିବା ଆଣିକି ଏବେ ଆଗକୁ ଯାଇଥିଲୁ। ମୋର ପରିବା କିଣା ସରିଯାଇଥିଲା। ମୁଁ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଟିକେ ଆଗକୁ ଯାଇଥିଲି। ଏଇଠି ଦେଖନ୍ତୁ, ଏଇଠି ବି ଏମାନେ ବି ସେ ପ୍ରାଇସ୍ ସବୁ ପକେଇ ଦେଇଛନ୍ତି ପରିବାର। ଆଉ ବହୁତ ଭଲ ଆଉ ବହୁତ ଫ୍ରେଶ୍ ପରିବା ଆପଣଙ୍କୁ ଏଇଠି ମିଳିବ। ଆପଣ ଚେଷ୍ଟା କରିବେ ମର୍ଣ୍ଣିଂରୁ ଆସିବା ପାଇଁ, କାରଣ ବହୁତ ଖରା ହେଇଯାଉଛି। ଆଜି କିନ୍ତୁ ଟିକେ ମାର୍କେଟ ଫାଙ୍କା ଥିଲା, ଦେଖନ୍ତୁ। ନହେଲେ ଆଉ ମୁଁ ଯେବେ ବି ଏଇଠି ଆସିଛି, ବହୁତ ମାର୍କେଟ ଜାମ୍ ରୁହେ। କିନ୍ତୁ ଆଜି ଟିକେ ଫାଙ୍କା ଥିଲା, ତ ଆମକୁ କିଣାକିଣି କରିବାରେ କିଛି ଅସୁବିଧା ହେଇନଥିଲା। ଏଇଠି ମୁଁ ଗଲାବେଳେ ମୋତେ ଜଣେ ଅଙ୍କଲ ଡାକିଥିଲେ କି ମୋର ବି କିଛି ସୁଟ୍ କରିଦିଅ। ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ତାଙ୍କର ବି କିଛି ସୁଟ୍ କରିଦେଇଥିଲି। ଏଇଠି ଆମେ ଆଗକୁ ଆଗକୁ ଯାଇଥିଲୁ। ଆପଣଙ୍କୁ ମୁଁ ଦେଖେଇ ଦେଇଛି। ଏଇଠି ଦେଖନ୍ତୁ, ଏପଟେ ବି ଯେତେ ଆଗକୁ ଆପଣ ଯିବେ, ସେତେ ଭଲ ପ୍ରାଇସ୍ରେ ଆପଣ ପରିବା ପାଇଯିବେ। ଏଇଠି ବି ଆମେ ବହୁତ ଆଗକୁ ଯାଇଥିଲୁ। ଏଇଠି ଆହୁରି ଆଗକୁ ଅଛି ଦୋକାନ, କିନ୍ତୁ ଆମେ ସେଇଠୁ ରିଟର୍ନ ପଳେଇ ଆସିଥିଲୁ। ଆଉ ଆଗକୁ ଆମେ ଯାଇନଥିଲୁ, କାରଣ ବହୁତ ଜୋର ଖରା ହେଉଥିଲା ଆଉ ଗରମ ଲାଗୁଥିଲା। ତ ଆଉ ଭଲ ଲାଗୁନଥିଲା ସେଇଠି ବୁଲାବୁଲି କରିବା ପାଇଁ। ମୁଁ ଏତିକି ହିଁ ସୁଟ୍ କରିଥିଲି, ଆଉ ବେଶୀ କିଛି ମୁଁ ସୁଟ୍ କରିପାରିନଥିଲି। ଏଇଠି ଆମେ ମାର୍କେଟରୁ ଆମେ ପଳେଇ ଆସିଥିଲୁ। ଆପଣ ମୋତେ ନିହାତି ଜଣେଇବେ ଆପଣଙ୍କୁ ଏ ପରିବା ମାର୍କେଟ କେମିତି ଲାଗିଲା। ମୋତେ ତ ବହୁତ ମଜା ଲାଗିଲା ଏଇଠି କିଣାକିଣି କରିକି। ଆପଣ ମୋତେ ନିହାତି ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆଜିର ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, ନିହାତି ମୋ ଚ୍ୟାନେଲକୁ ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର କରିଦେବେ। ମୁଁ ଆଗକୁ ଚେଷ୍ଟା କରିବି ଏମିତି ଆପଣଙ୍କ ପାଇଁ କିଛି କିଛି ବ୍ଲଗ୍ ପକାଇବା ପାଇଁ। ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ ସହିତ କଥା ହେବା ପାଇଁ। 5 ମିନିଟ୍, 2 ମିନିଟ୍ ହେଉ ପଛେ, କିନ୍ତୁ ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ଚେଷ୍ଟା କରେ। ମୁଁ ଆଗକୁ ଲାଇଭ୍ ଆସି ଆପଣମାନଙ୍କ ସହିତ କଥା ହେବି। ମୁଁ ଆପଣଙ୍କୁ କହିବି ମୋ ୟୁଟ୍ୟୁବ୍ ଜର୍ଣ୍ଣି କେମିତି କ'ଣ ଥିଲା। ମୁଁ ଏବେ ଏଇଠି ଆମ ମାର୍କେଟ ପାଖରେ ଆମେ ପହଞ୍ଚି ଗଲୁଣି। ଏବେ ଆମେ ରୁମ୍କୁ ଆମର ଯାଉଛୁ। ଆଜି ପାଇଁ ବ୍ଲଗ୍ ମୁଁ ଏଇଠି ରଖିଦେଉଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।